ଆଜ୍ଞା ସାଂସଦ ଅଛନ୍ତି କି ଆଜ୍ଞା ଜାଣିନ ଆମେ ଆଜ୍ଞା ଯେଉଁ ସାଂସଦ କହୁଥିଲେ ଚାରିଟା ଟଏଲେଟ୍ କରେ ସେ ସାଂସଦ ଆଜ୍ଞା ସେ ସାଂସଦ ହେଉଛନ୍ତି ମୁଖ୍ୟ ବୁଆ ସେ ଦିଲ୍ଲୀରେ ରହି ବିଜେଡ଼ିର ଯେତେ ଗୁଣ୍ଡା ଅଛନ୍ତି ତାଙ୍କ କେସ୍ ଲଢ଼େଇବା ପାଇଁ ଅଛନ୍ତି ନା କି ଜଗନ୍ନାଥ ପାଇଁ ସେ ଅଛନ୍ତି ନା ଜଗନ୍ନାଥ ପାଇଁ ଦିନେ ସେ ମୁହଁ ଖୋଲିଛନ୍ତି ନା ଶ୍ରୀମନ୍ଦିର ପାଇଁ କେବେ ସେ ନିଜର ଦରଦ ଦେଖାଇଛନ୍ତି ସେ କେବଳ 5T ସଚିବଙ୍କର ଚପଲ ଉଠାଇବା ପାଇଁ ସେ ଅଛନ୍ତି ଆଜ୍ଞା ମୁଁ କହିବି ମାନ୍ୟବ ସାଂସଦ ନୁହନ୍ତି ସିଏ ଆଜ୍ଞା ଚପଲ ଗୋଟେ ସାଂସଦ ସରକାର ତ ଆମେ ତିଆରି କରିଛି ନା ତାହେଲେ ଆମେ ଯଦି ନ ଜାଣିବା ଆମେ କେମିତି ଜାଣିବି ଆମେ ସରକାର ଆମେ ଦେଖିବା ଦରକାର କ'ଣ କ'ଣ ଅଛି ଠାକୁରର ସବୁ ଓଡ଼ିଆ ଚାହୁଁଛନ୍ତି ସବୁ ଜଗନ୍ନାଥ ପ୍ରେମୀ ସମସ୍ତେ ମାନେ ଆମେ ଓଡ଼ିଆବାସୀ ସମସ୍ତେ ଚାହୁଁଛନ୍ତି ସରକାର ଜିନିଷଟା ଦରକାର ଆଜ୍ଞା ସବୁ ତ ହେଲା ସତ୍ୟପାଠ ଡିପୁଟି ହେଇଗଲା ଏବେ ବର୍ତ୍ତମାନ ସରକାର କୁହନ୍ତୁ ଯେ କେବେ ଖୋଲିବେ ଏ ତାରିଖ ମନା କଲେ ଖୋଲିବାର ଆବଶ୍ୟକ ନାହିଁ ଆବଶ୍ୟକତା କେତେବେଳେ ତ ପଡ଼ିବ ନା ନାହିଁ ନା ମୋଟେ ଖୋଲିବନି ସେଇଟା କହିଦେଲେ ଭଲ ହୁଅନ୍ତା ଯଦି ରତ୍ନଭଣ୍ଡାରେ ସବୁ ଜିନିଷ ଅଛି ସବୁ ଠିକ୍ ଅଛି କିଛି ଅସୁବିଧା ନାହିଁ ଆମେ ବି ଦେଖିନୁ ସେମାନେ ଦେଖିନାହାନ୍ତି ଯଦି ବା କିଏ ବି ଦେଖିଛନ୍ତି ଲେଖାପଢ଼ା ହେଇକି ସବୁ ଠିକ୍ଠାକ୍ ଅଛି ଏବେ ସରକାର କହିଦିଅନ୍ତୁ ଯେ ଆଗାମୀ 2 ମାସ ପରେ 3 ମାସ ପରେ 4 ମାସ ପରେ ବର୍ଷ ପରେ ଆମେ ଖୋଲିବା ପୁଣି ଦେଖିବା ସେତେବେଳେ ଯେଉଁମାନେ ଥିବେ ଦେଖିବେ ହଁ ସାର୍ ଖୋଲିବା ଦରକାର ହଁ ହଁ ବାସ୍ ବାସ୍ ଖୋଲି ଚାହୁଁ ନାଇଁ ନାଇଁ ଖୋଲିବା ଦରକାର ନା ପକିତ ପୁଣି ଆପଣ ହଁ ରତ୍ନଭଣ୍ଡା ଖୋଲିବା ତ ଅବଶ୍ୟ କେଉଁଠି ହଁ କେନ୍ଦ୍ରାପଡ଼ା ଲୋକ କେନ୍ଦ୍ରାପଡ଼ାରୁ ଆସିଛନ୍ତି ରତ୍ନ ଭଣ୍ଡାର ଖୋଲିବାକୁ ଆବଶ୍ୟକ ଦରକାର ସମସ୍ତେ ଜଣ ଜାଣିବ ଠାକୁର କ'ଣ କ'ଣ ଜିନିଷ ଅଛି କିନ୍ତୁ ସରକାର କହୁଛନ୍ତି ଯେ ନା ନା ଆମେ ଯେ ଦେଖିନି ତ ସରକାର କହିଦେଲେ ହେଇଯିବ ସରକାର ତ ଆମେ ତିଆରି କରିଛି ନା ତାହେଲେ ଆମେ ଯଦି ନ ଜାଣିବା ଆମେ କେମିତି ଜାଣିବି ଆମେ ସରକାର ଆମେ ଦେଖିବା ଦରକାର କ'ଣ କ'ଣ ଅଛି ଠାକୁରର ସବୁ ଓଡ଼ିଆ ଚାହୁଁଛନ୍ତି ସବୁ ଜଗନ୍ନାଥ ପ୍ରେମୀ ସମସ୍ତେ ମାନେ ଆମେ ଓଡ଼ିଆବାସୀ ସମସ୍ତେ ଚାହୁଁଛନ୍ତି ସରକାର ଜିନିଷଟା ଦରକାର ଠାକୁର ଜିନିଷଟା ଦରକାର ଓକେ ଯେଉଁ ଯେଉଁ କଥା କହିଲେ କେନ୍ଦ୍ରାପଡ଼ାର ଭଉଣୀ ଆସିଥିଲେ ଯେ ଖୋଲିବା ଦରକାର ଏବଂ ସେ ଦେଖିଛନ୍ତି କି ସରକାର କିଏ ଆଜ୍ଞା ମାଲିକ ହେଉଛନ୍ତି ପ୍ରଭୁ ଜଗନ୍ନାଥ ଏଠି ତ ମାଲିକ ଆଉ କିଏ ଭାବୁଛନ୍ତି ନିଜକୁ ନା ନା ଏଠି ଏଠି 5T ସଚିବ ଭାବୁଛନ୍ତି ମାଲିକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାବୁଛନ୍ତି ମାଲିକ ବୋଲି ସେ ଜାଣିନାହାନ୍ତି ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱର ମାଲିକ ତାଙ୍କୁ ସେ ଏଇ ମାଟି ତଳେ ତଳିତଳାନ୍ତ କରି ପୋତିଦେବେ ଯେତେବେଳେ ତାଙ୍କର ମହଣ ମହଣ ସୁନାକୁ ମାନେ ହରିଲୁଟ୍ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି କେତେବେଳେ ଚାବି ହଜିବାର ବାହାନା ଦେଖେଇ ଲୋକଙ୍କୁ ଅନ୍ଧ ଅନ୍ଧ କରିକି ଦିଅ ଦେଖେଇଲା ଭଳିଆ ଯେଉଁ ଯୋଜନା କରିଛନ୍ତି ସେ ଯୋଜନାକୁ ପୁଙ୍ଗ କରିବେ ମହାପ୍ରଭୁ ଜଗନ୍ନାଥ ନିଶ୍ଚିତ ନିଶ୍ଚିତ ଆଗାମୀ 2024 ନିର୍ବାଚନରେ ତାହାର ପରିଣତି ଏହି ସରକାର ଭୋଗିବ ଏ ଆମ ଠାକୁରକୁ ଅପମାନ ଅପମାନ କରାହଉଛି ହଁ ଯଦି ଆଜି ଯଦି ଭୋଟ କରାଯାଏ ଯେ ରତ୍ନଭଣ୍ଡାରେ ଖୋଲାଯିବ କି ନାହିଁ ଓଡ଼ିଶାର ଶତକଡ଼ା 99% ଭୋଟ ଆସିବ ଯେ ଜଗନ୍ନାଥଙ୍କ ରତ୍ନଭଣ୍ଡାରେ ଖୋଲାଯାଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ ତାଙ୍କର ତ ଗୋଇନ୍ଦା ସଂସ୍ଥା ଅଛି ତାଙ୍କର ତ ପୋଲିସ ଅଛି ତାଙ୍କ ପାଖରେ ତ ସବୁ ବଳ କଳ ଅଛି ସେ ଆଜି ସାରା ଓଡ଼ିଶା ହିନ୍ଦୁ ଜଗନ୍ନାଥ ପ୍ରେମୀଙ୍କର ମତାମତ ନିଅନ୍ତୁ ସେମାନେ କ'ଣ ଚାହୁଁଛନ୍ତି ନହେଲେ ଏହାର ପ୍ରତିଫଳନ ଆଗାମୀ ନିର୍ବାଚନ ନିଶ୍ଚୟ ପ୍ରତିଫଳନ ହେବ ଶ୍ରୀ ଜଗନ୍ନାଥ କେବେ କାହାର ଗର୍ବ ରଖିନାହାନ୍ତି ତାଙ୍କ ନାଁ ହେଉଛି ଗର୍ବ ଗଞ୍ଜନ ହରି କେବଳ ସେ ଦୟାଳୁ ନୁହନ୍ତି ଗର୍ବକୁ ହି ଗଞ୍ଜନ କରିପାରନ୍ତି ଆଜି ଯେଉଁ ଗର୍ବରେ ମିଥ୍ୟା ସତ୍ୟ ପାଠ କୋର୍ଟକୁ ଦିଆଯାଇଛି ତାର ପ୍ରତିଫଳନ ନିଶ୍ଚିତ ଭାବରେ ସେ ଗର୍ବ ଅହଙ୍କାର ଆଜ୍ଞା ନିଶ୍ଚିନ୍ତ ଭାବେ ଗର୍ବ ଅହଙ୍କାର ଦିନ ଦେଖି ଶୁଣନ୍ତୁ 2019 ଏହି ପୁରୀରେ ଜଣେ ନେତା ଥିଲେ ଯିଏକି ନିଜକୁ ସର୍ବମାନ୍ୟ ନେତା ଭାବୁଥିଲେ ଜଗନ୍ନାଥ ତୁଚ୍ଛ ଭାବୁଥିଲେ ସିଏ ହାରିଛନ୍ତି ଆଉ ଆଗାମୀ ଦେଖିବା ନବୀନ ବାବୁ ତ ନିଶ୍ଚିନ୍ତ ହାରିବେ କାହିଁକି ନା କାହାର ଗର୍ବ କାହାର ଅହଙ୍କାର କେବେ ମାନେ ରଖିନି ଏଠିକାର ଯିଏ ସାଂସଦ ତାଙ୍କ ପାଇଁ ପ୍ରଭୁ ଜଗନ୍ନାଥ ବଡ଼ ନୁହନ୍ତି ତାଙ୍କ ପାଇଁ ତାଙ୍କର ଆକା ବଡ଼ ତାଙ୍କ ପାଇଁ ତାଙ୍କ ମୁଖିଆ ବଡ଼ ସେ କହୁଛନ୍ତି ଯେ ପ୍ରଭୁ ଜଗନ୍ନାଥ ଯେତେବେଳେ ଚାହିଁବେ ସେତେବେଳେ ହେବ କିନ୍ତୁ ଜୋର ଦେଇକି କହିପାରୁନାହାନ୍ତି ଯେ ଖୋଲ ବୋଲି ଆଜ୍ଞା ସାଂସଦ ଅଛନ୍ତି କି ଆଜ୍ଞା ଜାଣିନ ଆମେ ଆଜ୍ଞା ଯେଉଁ ସାଂସଦ କହୁଥିଲେ ଚାରିଟା ଟଏଲେଟ୍ କରେ ସେ ସାଂସଦ ଆଜ୍ଞା ସେ ସାଂସଦ ହେଉଛନ୍ତି ମୁଖ୍ୟ ବୁଆ ସେ ଦିଲ୍ଲୀରେ ରହି ବିଜେଡ଼ିର ଯେତେ ଗୁଣ୍ଡା ଅଛନ୍ତି ତାଙ୍କ କେସ୍ ଲଢ଼େଇବା ପାଇଁ ଅଛନ୍ତି ନା କି ଜଗନ୍ନାଥ ପାଇଁ ସେ ଅଛନ୍ତି ନା ଜଗନ୍ନାଥ ପାଇଁ ଦିନେ ସେ ମୁହଁ ଖୋଲିଛନ୍ତି ନା ଶ୍ରୀମନ୍ଦିର ପାଇଁ କେବେ ସେ ନିଜର ଦରଦ ଦେଖାଇଛନ୍ତି ସେ କେବଳ 5T ସଚିବଙ୍କର ଚପଲ ଉଠାଇବା ପାଇଁ ସେ ଅଛନ୍ତି ଆଜ୍ଞା ମୁଁ କହିବି ମାନ୍ୟବ ସାଂସଦ ନୁହନ୍ତି ସେ ଆଜ୍ଞା ଚପଲ ଗୋଟେ ସାଂସଦ ଯାହାଙ୍କ ନିଜର ନା ନୀତି ଅଛି ନା ନିଜର ଜଗନ୍ନାଥ ପ୍ରତି ଗୋଟେ ଦରଦ ଅଛି ଆଜ୍ଞା ଯଦି ଥାଆନ୍ତା ତାହେଲେ ଆଜ୍ଞା ପୁରୀରେ ଏତେ ଏତେ ଇସ୍ୟୁ ଅଛି କୌଣସି ଇସ୍ୟୁରେ ନା ସେ କେବେ ମୁହଁ ଖୋଲିଛନ୍ତି ନା କେବେ ଆସିଲେ ମୁହଁ ଦେଖା ଦେଇଛନ୍ତି।